ଚଳିତ ବର୍ଷ କିପରି ସୁରୁଖୁରୁ ଭାବରେ ଦୀପାବଳି ପାଳନ କରାଯିବ ଏ ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଗୁଣପୁର ଅଧୀନସ୍ଥ ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗୀୟ ଅଧିକାରୀଙ୍କ ସମେତ ସମସ୍ତ ବାଣ ଦୋକାନୀ ଭାଗ ନେଇଥିଲେ। ଦୀପାବଳି ସମୟରେ ଯେମିତି କୌଣସି ଅଘଟଣ ନ ଘଟୁ ସେଥିପ୍ରତି ଉପସ୍ଥିତ ଅଧିକାରୀ ଓ ଦୋକାନୀମାନଙ୍କୁ ଉପଜିଲ୍ଲାପାଳ ତାଗିଦ କରିଥିଲେ। ଏହାସହ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଉପରେ ବିଶେଷ ଧ୍ୟାନ ଦେବା ପାଇଁ କହିଥିଲେ। ଏହି ବୈଠକରେ ଗୁଡ଼ାରୀ ପୌର ପରିଷଦ ନିର୍ବାହୀ ଅଧିକାରୀ ଗାୟତ୍ରୀ ସାହୁ, ତହସିଲଦାର ନମ୍ରତା ମୋଦି, ନୀଳମାଧବ ମାଝୀ, ଦେବାଶିଷ ଗୌଡ଼, ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଆଉ ସକାରାତ୍ମକ ଚିନ୍ତାଧାରା ତାର ଚେତନାର ବିକାଶ ଏହା ହେଉଛି ଏହି ପର୍ବର।